ଯେତେବେଳେ ବହୁତ କଷ୍ଟ କରିକି ଗଛ ଗୋଟେ ଲଗେଇଥିବ ତା ଦେହରେ ପୁଣି ଫୁଲ ଯେତେବେଳେ ଆସିଯିବ ମନକୁ ଏତେ ଖୁସି ଲାଗେ ତାର କଳ୍ପନା କରିହେବନି। ମୁଁ ତ ଯେତେ ଫୁଲ ବାହାରୁ କିଣିକି ଆଣେ ନା କାହିଁକି, ଯେତେବେଳେ ମୋ ଗଛରେ ବା ମୋ ଛାତ ଉପରେ ଲଗେଇଥିବା ଗଛରେ ଫୁଲ ହୁଏ ମୋ ମନକୁ ଭାରି ଖୁସି ଲାଗେ। ସମସ୍ତେ କୁହନ୍ତି ଏତେ କଷ୍ଟ ଖରାରେ ଯାଇକି ଗଛ ପଛ କାହିଁ ଲାଗୁଛନ୍ତି, 5 ଟଙ୍କା 10 ଟଙ୍କା ଦେଲେ ବା ଏବେ ମେଞ୍ଚେ ମେଞ୍ଚେ ଫୁଲ ମିଳିଯାଉଛି। ମୋତେ କିଛି କହିବାକୁ ଭଲ ଲାଗେନି, ମୋତେ କିଛି ସମୟ ତାଙ୍କ ମୁହଁକୁ ଅନେଇବାକୁ ଭଲ ଲାଗେ। ମୁଁ କହିଲି ନାଇଁ କ'ଣ କରିବି, ଘରେ ଟାଇମ୍ ପାସ୍ ହେଉନି, ସେଥିଲାଗି ଗଛ ଲଗାଉଛି ଆଉ। ନିଜ ଗଛରେ ଫୁଟିଥିବା ଫୁଲକୁ ଦେଖିକି ତାକୁ ଅନୁଭବ କରିବା, ସେ ଯେଉଁ ଖୁସି ସେଇଟା ଯିଏ ଗଛ ଲଗେଇଥିବ ସିଏ ହିଁ ଜାଣିଥିବ। ଆଜି ମୋ ଗଛରେ ଏତିକି ଫୁଲ ଫୁଟିଛି। ଏ ଧଳା ମନ୍ଦାରଟା କାହିଁ ଏବେ ଆଉ ଫୁଟୁନି, ମୁଁ ତାକୁ କାଟି ଦେଇଥିଲି ବୋଲି ଟିକେ ଟିକେ ଗଜରା ହେଉଛି। ଆଉ ଆଜି ମନ୍ଦାର, ନାଲି ମନ୍ଦାର ଏତିକି ଫୁଟିଛି। ଏଇଟା ଗୋଟେ କନିଆରୀ ଗଛ, ବର୍ଷା ଦିନେ ଫୁଟିବ। ଆଜି ମୁଁ ଗୋଟେ ନୂଆ ଗଛ ଲଗେଇଲି। ଏଇଟା କି ଗଛ ମୋତେ କହିବେ ତ? ସମସ୍ତେ ଜାଣିଥିବେ ତଥାପି ପଚାରୁଛି ଆଉ ଏଇଟା ଗୋଟେ ଅପରାଜିତା ଗଛ। ଅପରାଜିତା ଗଛରେ ମୋ ସହିତ ସ୍କାମ୍ ହେଇଗଲା। ମୁଁ ଆଣିଥିଲି ମଲ୍ଟି କଲର୍ ଅପରାଜିତା, କିନ୍ତୁ ଫୁଟୁଛି ଖାଲି ଧଳା ଆଉ ବ୍ଲୁ। ଛାଡ଼ନ୍ତୁ, ସେ ଯାହା ବି ହେଉ, ସବୁ ଫୁଲ ତ ଠାକୁରଙ୍କ ପାଖରେ ଲାଗିବ, ଏଇଟା ବି ଲାଗିଯିବ। ତ ଆଜିର ଫୁଲ ସବୁ ତୋଳି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ଫୁଲ ହେଲା। ଆଜି ଏତିକି ହିଁ ଫୁଲ ଫୁଟିଛି। କନିଆରୀ ମୁଁ ତଳୁ ନେଇକି ଆସିଲି, ମନ୍ଦାର, ଗୋଲାପୀ ମନ୍ଦାର, ଟଗର, ଅପରାଜିତା। ଏଇ ଫୁଲଟି କ'ଣ ମୁଁ ଜାଣିନାହିଁ।